ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ସୁଦଶା ବ୍ରତର ନୀତି ନିୟମ ବିଷୟରେ ଜାଣିବା। ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ସୁଦଶା ବ୍ରତ କରିଥାନ୍ତି। ସୁଦଶା ବ୍ରତ ପ୍ରତିବର୍ଷ ଆରମ୍ଭରେ କିମ୍ବା ଶେଷରେ ପଡ଼ିଥାଏ, କିନ୍ତୁ ଏହି ଚଳିତ ବର୍ଷ ଜୁନ୍ 5 ତାରିଖରେ ସୁଦଶା ବ୍ରତ ପାଳନ ହେବ। ସୁଦଶା ବ୍ରତ କେହି କେହି ମନ୍ଦିରରେ କିମ୍ବା ଘରେ ମଧ୍ୟ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି ସେମାନେ ଘରେ ମଧ୍ୟ ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କୁ 10 ସଂଖ୍ୟାଟି ଭାରି ପସନ୍ଦ। ସେଥିପାଇଁ ମାଙ୍କ ପୂଜାରେ 10ଟି ସଂଖ୍ୟାର ସବୁ ଜିନିଷ ରଖାଯାଇ ପୂଜା ହୋଇଥାଏ। ଯେମିତିକି 10ଟି ଫୁଲ, 10ଟି ଫଳ, 10ଟି ପୁରଦିଆ ମଣ୍ଡା ପିଠା, 10ଟି ବେଲପତ୍ର, 10ଟି ହଳଦୀ ଗୋଳା, 10ଟି ଗୁଆ, ବ୍ରତରେ 10ଟି ଗଣ୍ଠି ଇତ୍ୟାଦି ରଖି ପୂଜା କରାଯାଇଥାଏ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରି ପାରିବେ କିମ୍ବା ଉଭୟ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ମାଙ୍କର ମୂର୍ତ୍ତିକୁ ପୂଜା କଲେ ମଧ୍ୟ ଗୁଆ ନିଶ୍ଚିତ ପୂଜା କରାଯାଇଥାଏ। ଲକ୍ଷ୍ମୀନାରାୟଣ କିମ୍ବା କେବଳ ମାଙ୍କ ପ୍ରତିମା ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ମାକୁ ରଖି ବ୍ରତ କରାଯାଏ। ଗୁଆକୁ ଆପଣମାନେ ପିଢ଼ା ଉପରେ ରଖି ପୂଜା କରିବା ଉଚିତ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ମାଙ୍କର ଅତି ପ୍ରିୟ ହୋଇଥାଏ ଧଳା ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ ଏବଂ ନାଲି ରଙ୍ଗର ଫୁଲ। ମାଙ୍କ ପସନ୍ଦ ଫୁଲ ହେଉଛି ପଦ୍ମ ଫୁଲ ଓ ଗେଣ୍ଡୁ ଫୁଲ। ସୁଦଶା ବ୍ରତରେ ପଦ୍ମ ଫୁଲ ଓ ଗେଣ୍ଡୁ ଫୁଲ ନିଶ୍ଚୟ ପୂଜା କରିବା ଉଚିତ। 10ଟି ଦୁବ, 10ଟି ବରକୋଳି ପତ୍ର, 10 ଗୋଟି ବେଲପତ୍ର, 10ଟି ଫୁଲ ମାଙ୍କ ପୂଜାରେ ଲାଗିଥାଏ। ଏହା ପୂର୍ବ ଦିନ ଠାରୁ ସବୁ ସଜାଡ଼ି ରଖିବା ଉଚିତ। ମାଙ୍କ ପାଇଁ ଯାହା ଆବଶ୍ୟକ ଜିନିଷ ପୂର୍ବଦିନ ଠାରୁ ସଜାଡ଼ି ରଖିବା ଉଚିତ। ମାଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ। ସୁଦଶା ବ୍ରତରେ ସଜ ଚିତା ପଡ଼ିଥାଏ। ମାଙ୍କ ପାଖରେ 10 ପାଖୁଡ଼ା ଥିବା ପଦ୍ମ ଫୁଲ ଚିତା ପଡ଼ିଥାଏ। ମାଙ୍କ ଖଟୁଲି, ପିଢ଼ା, ପିତ୍ତଳ ପୂଜା ବାସନ ଗୁଡ଼ିକ ସବୁ ଦିନକ ଠାରୁ ଧୋଇ ରଖିବା ଉଚିତ। ଏହାଦ୍ୱାରା ପୂଜା ଦିନ କରିବା ସହଜ ହୋଇଥାଏ। ମାଙ୍କୁ ନାଲି, ଧଳା, ହଳଦିଆ ରଙ୍ଗର ଅଧିକ ପସନ୍ଦ ହୋଇଥାଏ। ବ୍ରତ କରୁଥିବା ପ୍ରତ୍ୟେକ ନାରୀମାନେ ନାଲି, ଧଳା କିମ୍ବା ହଳଦିଆ ଶାଢ଼ୀ ପିନ୍ଧିବା ଉଚିତ, ଯେଉଁଥିରେ ନାଲି ରଙ୍ଗର ଫୁଲ କିମ୍ବା ପାଢ଼ୀ ରହିଥିବ। ଖାଲି ପ୍ଲେନ୍ ଶାଢ଼ୀ ପିନ୍ଧିବା ଉଚିତ ନୁହେଁ କିମ୍ବା ନାଲି ରଙ୍ଗର ଶାଢ଼ୀ ମଧ୍ୟ ପିନ୍ଧିବେ। ସୁଦଶା ବ୍ରତରେ ଆମିଷ, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅନ୍ୟ ଘରେ ମଧ୍ୟ ବ୍ରତରେ ଖାଇବା ଉଚିତ ନୁହେଁ। ଖାଇବା ପିଇବାକୁ ନିୟନ୍ତ୍ରଣ କରି ରଖିବା ସହିତ ମନକୁ ନିୟନ୍ତ୍ରଣ କରି ରଖିବା। ସୁଦଶା ବ୍ରତ ଦିନ କାହାକୁ ଗାଳି, ଅପମାନ କି ମିଛ କହିବା ଉଚିତ ନୁହେଁ। ସୁଦଶା ବ୍ରତରେ ନାରୀମାନେ ବ୍ରତ ଦିନ ଶରୀରରୁ ଅଳଙ୍କାର କିମ୍ବା ଚୁଡ଼ି ଉତାରିବା ଉଚିତ ନୁହେଁ। ବ୍ରତ ଦିନ ଘରକୁ ସଫା ରଖିବା ଏବଂ ନିଜେ ମଧ୍ୟ ସଫା ସୁତରା ରହିବା ଉଚିତ, କାରଣ ମା ଲକ୍ଷ୍ମୀଙ୍କୁ ସଫା ସୁତରା ପରିଷ୍କାର ରହୁଥିବା ଘର ଅଧିକ ପସନ୍ଦ ହୋଇଥାଏ। ଗୁରୁବାର ଦିନ କାହାକୁ ଝାଡ଼ୁ, ବେଲଣା ବାଡ଼ି, ରୋଷେଇ ଘରର କୌଣସି ଜିନିଷ ବି ଅନ୍ୟକୁ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ବୋଲି ବିଶ୍ୱାସ ରହିଛି। ମା ଲକ୍ଷ୍ମୀଙ୍କୁ ହଳଦୀ ପାଣି, କ୍ଷୀର, ବାସ ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରାଇ ଦେବା ଉଚିତ। ଗୁଆକୁ ହଳଦୀ ପାଣିରେ ବୁଡ଼ାଇ ପୂଜା କରିବା ଉଚିତ। ବ୍ରତ ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ।
ସବୁଠାରୁ ବଡ଼ କଥା ହେଉଛି ପୂଜା କରିସାରିବା ପରେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ। ହେ ମା ପୂଜା କେମିତି କରାଯାଏ ମୁଁ ଜାଣି ନାହିଁ, ପୂଜାର ନୀତି ନିୟମ ବିଷୟରେ ଜାଣି ନାହିଁ, ମନ୍ତ୍ର ମଧ୍ୟ ମୁଁ ମନେ ରଖି ପାରୁନାହିଁ। ଯେତିକି ଜାଣିଛି ସେମିତି ପୂଜା କରିଛି। ମୋର ଦୋଷକୁ କ୍ଷମା କରିଦେବ, ମୋତେ ଆଶୀର୍ବାଦ କର, ମୋର ପୂଜାକୁ ଗ୍ରହଣ କରନ୍ତୁ। ମୋର କିଛି ବି ଭୁଲ ରହିଯାଇଛି ତେବେ ମୋତେ କ୍ଷମା କରିଦେବେ। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।